ଏଇଟା ରେଗୁଲାର ପ୍ରୋଗ୍ରାମ ଅଛି ପୋଲିସ ତରଫରୁ ପ୍ରତି ଗାଁ ବା ଯେଉଁ ଗାଁ ଗୁଡ଼ାକ ଆମର ଅଛି ସେନ୍ସିଟିଭ ପକେଟ ଗୁଡ଼ାକ ବା ପଜିଟିଭ କେସେସ ବାହାରୁଛି ଯେଉଁ ଗାଁ ଗୁଡ଼ାକ ବା ଆମେ ନୋଟିସ୍ କରୁଛୁ ଯେ ଗାଁରେ କିଛି ମାନେ କୋଭିଡ଼ର ଏନଫୋର୍ସମେଣ୍ଟ କମ୍ ଅଛି ବା ଲୋକ ମାନୁନାହାନ୍ତି ଏମିତି କିଛି ସେ ଗାଁ ଗୁଡ଼ାକ ଆମେ ନେଇଛୁ ଲଞ୍ଚ କରିଛୁ ସେ ଗାଁମାନଙ୍କୁ ସରପଞ୍ଚମାନଙ୍କ ଦ୍ୱାରା ସ୍ଥାନୀୟ ଲୋକଙ୍କ ଦ୍ୱାରା ସେ ଗାଁକୁ ଯାଇକରି ସେଠି ଆମେ ଡିସ୍କସ୍ କରୁଛୁ ଲୋକଙ୍କ ସାଙ୍ଗରେ ଇଣ୍ଟରାକ୍ଟ କରୁଛୁ ଯେ ପ୍ରପର କୋଭିଡ଼ ବିହେଭିଅର କେମିତି ରହିବା ଦରକାର ଆଉ କୋଭିଡ଼ର ସେକେଣ୍ଡ ୱେଭ୍କୁ ପ୍ରତିହତ କରିବା ପାଇଁ ଏସବୁ ପ୍ରୋଗ୍ରାମରେ ଆମେ ବିଭିନ୍ନ ଗାଁକୁ ଚଏସ୍ କରୁଛୁ ଆଜି ଯାଇଥିଲୁ ମାନେ ଆମେ କାକଟପୁର ପଞ୍ଚାୟତର ବୋଇତକୁଦ ଗାଁକୁ ଆସିଛୁ ଏଠି ଗାଁ ଲୋକଙ୍କ ସାଙ୍ଗେ କଥାବାର୍ତ୍ତା ହେଇଛୁ କୋଭିଡ଼ ବିହେଭିଅର ପ୍ରପର୍ଲି କେମିତି ମେଣ୍ଟେନ୍ ହେବ ତାର ଆଗାମୀ ଦିନ ସାର୍ ପ୍ରତ୍ୟେକ ଦିନ ସେମିତି କିଛି କାର୍ଯ୍ୟ ରହିବ କି ଆମେ ନେଇଛୁ ସବୁ ପଞ୍ଚାୟତର ସେନ୍ସିଟିଭ ପକେଟ୍ସ କିଛି ଅଛି ଆଉ ସରପଞ୍ଚମାନଙ୍କ ସାଙ୍ଗରେ ମୁଁ ଯୋଗାଯୋଗ ରଖିଛି ଆଗାମୀ ଦିନମାନଙ୍କରେ ସେସବୁ ଗାଁକୁ ଯାଇକରି ଆମେ ଅନେକ ପ୍ରୋଗ୍ରାମ କରିବୁ ଆଜ୍ଞା ସାର୍ ଯେଉଁ କୋଭିଡ଼ ନିୟମ ଉଲ୍ଲଂଘନ ଦେଖିବାକୁ ମିଳୁଛି କିଛି ବଜାର ବା ଲୋକମାନେ ଅମାନ୍ୟମାନେ ଉଲ୍ଲଂଘନ କରୁଛନ୍ତି କୋଭିଡ଼ ନିୟମ ତ ଆମ କାର୍ଯ୍ୟାନୁଷ୍ଠାନ ସଠିକ୍ ଭାବେ ନିଆଯାଉଛି ଏଇଟା ମୁଁ ସମସ୍ତଙ୍କୁ ଅପିଲ୍ କରିବି ସମସ୍ତେ ମାନନ୍ତୁ ପ୍ରପର୍ଲି କାରଣ ଲିମିଟେଡ଼ ସୋର୍ସକୁ ନେଇକରି ସବୁ ଲୋକଙ୍କୁ ଆମେ ସବୁ ସମୟରେ ଏକାବେଳକେ ପହଞ୍ଚିଯିବା ଏତେ ସମ୍ଭବ ବି ହେଉନି ସମସ୍ତଙ୍କୁ ଆମେ ଅପିଲ୍ କରୁଛୁ ସମସ୍ତେ ପ୍ରପର୍ଲି କୋଭିଡ଼ ବିହେଭିଅର୍କୁ ମାନନ୍ତୁ ଚଳନ୍ତୁ ଆଉ ପୋଲିସ ତ ଏନଫୋର୍ସମେଣ୍ଟ କରିବ ହିଁ କରିବାକୁ ପଡ଼ିବ ସେଇଟା ବି ଜାରି ରହିବ ଲୋକମାନେ ବି ସଚେତନ ହେବା ଦରକାର ଆଜି ଆମର ଆଇଏସି ସାର୍ଙ୍କ ସହିତ ମୁଁ ଆଜି ଆମ ପଞ୍ଚାୟତ ବୁଲୁଛି ମୋ ପଞ୍ଚାୟତରେ ଆଜି ଆମେ ବୋଇତକୁଦ ଗାଁକୁ ଯାଇଥିଲୁ ସେଠି ଲୋକମାନଙ୍କୁ ସଚେତନ କରାଇଲୁ ଯେ ଏଇ କରୋନାର ଦ୍ୱିତୀୟ ଲହରଟା କେତେ ଭୟଙ୍କର ଆ ପରେ ତୃତୀୟ ଲହରି ବି ଆସୁଛି ସେଥିପାଇଁ ଲୋକମାନେ ସଚେତନ ହୁଅନ୍ତୁ ନିଜେ ନିଜର ସଚେତନ ହେଲେ ଏ କରୋନାରୁ ଦୂରେଇ ଯିବେ ସେଥିପାଇଁ ଲୋକମାନେ ନିହାତି ଆବଶ୍ୟକ ନହେଲେ ବାହାରକୁ ଯିବେ ନାହିଁ ଏମିତି ବସିକରି ଗାଁରେ ଏକାଠି ବସିକି ତାସ୍ ଖେଳିବେ ନାହିଁ ଏବଂ ଲୋକମାନେ କିପରି ଯାହାର ବୟସ ଅନୁସାରେ ଯାଇକି ଭ୍ୟାକ୍ସିନ୍ ଦେବେ ଏଇସବୁ କଥା ଲୋକମାନଙ୍କୁ ଘରେ ଘରେ ବୁଲି ଲୋକମାନଙ୍କୁ ସଚେତନ କରାଯାଉଛି ଏହି ସଚେତନା ବାର୍ତ୍ତା ଆଗକୁ କେତେ ଦିନ ରହିବ ନା କିଛି ଦିନ ପାଇଁ ସେମିତି ତ କିଛି କହିହେବ ନାହିଁ ଯେହେତୁ ଆମର ପୁଣି ଏହି ଲକଡାଉନ୍ ଜୁଲାଇ 1 ପର୍ଯ୍ୟନ୍ତ ବଢ଼ିଲା ସେଥିପାଇଁ ଲୋକମାନେ ନିଜେ ସଚେତନ ନହେଲେ ଆମେ ଏ କରୋନାରୁ ଦୂରେଇ ଯାଇପାରିବା ନାହିଁ ତେଣୁକରି ଲୋକମାନେ ଯେତେ ସଚେତନ ହେବେ ଆମେ ଆମ ପଞ୍ଚାୟତକୁ କରୋନା ମୁକ୍ତ କରିବୁ ରାଜ୍ୟକୁ କରୋନା ମୁକ୍ତ କରିବୁ ଦେଶକୁ କରୋନା ମୁକ୍ତ କରିବୁ।